ପିଲାମାନେ, ଆଜି ଆମେ ଏକ ଗପ ଶୁଣିବା। ଗପଟିର ନାମ ହେଉଛି ଶ୍ରବଣ କୁମାର। ବହୁତ ଦିନ ତଳର କଥା। ଶ୍ରବଣ କୁମାର ନାମରେ ଜଣେ ବାଳକ ଥିଲେ। ତାଙ୍କର ବାପା ଅନ୍ଧ ଓ ମା ଅନ୍ଧୁଣୀ ଥିଲେ। ସେମାନେ କିଛି ଦେଖିପାରୁନଥିଲେ। ଶ୍ରବଣ କୁମାର ସବୁବେଳେ ବାପା ମାଙ୍କର ପାଖରେ ରହି ସେମାନଙ୍କ ସେବା କରୁଥିଲେ। ଶ୍ରବଣ କୁମାର ଧୀରେ ଧୀରେ ବଡ଼ ହେଲେ। ଥରେ ତାଙ୍କର ମା ବାପା ତୀର୍ଥସ୍ଥାନ ବୁଲିବାକୁ ଇଚ୍ଛା କଲେ। ଶ୍ରବଣ କୁମାର କାଠରେ ଭାରଟିଏ ତିଆରି କଲେ। ଭାର ଦୁଇ ପଟରେ ଗୋଟିଏ ଲେଖାଏଁ ବଡ଼ ଟୋକେଇ ଝୁଲାଇ ସେଥିରେ ବାପା ମାଙ୍କୁ ବସାଇଲେ। ସେ ନିଜ କାନ୍ଧରେ ଭାରକୁ ବୋହି ସେମାନଙ୍କୁ ଅନେକ ତୀର୍ଥସ୍ଥାନ ବୁଲାଇଲେ। ଦିନେ ସେମାନେ ସରଜୁ ନଦୀ କୂଳରେ ବିଶ୍ରାମ ନେଉଥିଲେ। ତାଙ୍କର ମା ବାପାଙ୍କୁ ଶୋଷ ଲାଗିଲା। ସେ କଳସି ନେଇ ନଦୀରୁ ପାଣି ଆଣିବାକୁ ଗଲେ। ଏହି ସମୟରେ ଅଯୋଧ୍ୟାର ରାଜା ଦଶରଥ ସେଠାକୁ ଶିକାର କରିବାକୁ ଆସିଥିଲେ। ଶ୍ରବଣ କୁମାର କଳସିରେ ପାଣି ଭରିବା ସମୟରେ ଘଡ଼ ଘଡ଼ ଶବ୍ଦ ଶୁଣି ରାଜା ଭାବିଲେ ହରିଣଟିଏ ପାଣି ପିଉଛି। ଦଶରଥ ସେ ଦିଗକୁ ଲକ୍ଷ୍ୟ କରି ଶବ୍ଦଭେଦୀ ଶର ମାରିଲେ। ଶରଟି ଯାଇ ଶ୍ରବଣ କୁମାରଙ୍କ ଛାତିରେ ବାଜିଲା। ସେ କଷ୍ଟରେ ଖୁବ୍ ଜୋରରେ ଚିତ୍କାର କଲେ। ଚିତ୍କାର ଶୁଣି ଦଶରଥ ସେ ସ୍ଥାନରେ ପହଞ୍ଚି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଶରଟି ଶ୍ରବଣ କୁମାରଙ୍କ ଦେହରେ ବାଜିଛି। ଶ୍ରବଣ କୁମାର ରାଜା ଦଶରଥଙ୍କୁ କହିଲେ, ମୋର ଅନ୍ଧ ମା ବାପା ଗଛ ମୂଳରେ ବସିଛନ୍ତି। ତାଙ୍କୁ ବହୁତ ଶୋଷ ଲାଗୁଥିଲା। ପାଣି ମୁନ୍ଦେ ନେଇ ତାଙ୍କୁ ଦେଇଦିଅ। ଶ୍ରବଣ କୁମାରଙ୍କ କଥା ଶୁଣି ଦଶରଥ କାନ୍ଦି ପକାଇଲେ। ତାପରେ ଶ୍ରବଣଙ୍କ ଛାତିରୁ ଶରଟି କାଢ଼ିଦେଲେ। ଶ୍ରବଣ କୁମାର ସେଇଠି ଛଟପଟ ହୋଇ ମରିଗଲେ। ଦଶରଥ ପାଣି ନେଇ ଶ୍ରବଣ କୁମାରଙ୍କ ବାପା ଓ ମାଙ୍କ ପାଖକୁ ଗଲେ। ତାଙ୍କୁ ସବୁ କଥା କହିଲେ। ଶ୍ରବଣ କୁମାର ମରିଯାଇଥିବା ଶୁଣି ସେମାନେ ଅନେକ କାନ୍ଦିଲେ। ରାଜା ଦଶରଥ ମଧ୍ୟ ନିଜ ଭୁଲ ପାଇଁ ବହୁତ ମନ ଦୁଃଖ କଲେ।